ଜାତୀୟ ସ୍ତରରେ ଟାଇକୋଣ୍ଡ ଖେଳରେ ଅନୁଗୁଳ ଜିଲ୍ଲାକୁ ମିଳିଛି ସଫଳତା। 10 ଜଣ ଛାତ୍ରଛାତ୍ରୀ ପାଇଛନ୍ତି ଟାଇକୋଣ୍ଡରେ ପଦକ। ଆମେ ଅଛୁ ଏବେ ଅନୁଗୁଳ ଜିଲ୍ଲାର NTPC ଠାରେ ଏବଂ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେବା ଏବଂ ଯେଉଁମାନେ ଟାଇକୋଣ୍ଡରେ ନିଜର ପଦକ ପାଇଛନ୍ତି ଯେଉଁ ଛାତ୍ରଛାତ୍ରୀମାନେ ତାଙ୍କୁ ମଧ୍ୟ ଦେଖାଇବାକୁ ଚାହିଁବୁ କି ଏଇ ଛାତ୍ରଛାତ୍ରୀମାନେ ଏଠି 10 ଜଣ ଛାତ୍ରଛାତ୍ରୀ ସେମାନେ ପାଇଛନ୍ତି ଟାଇକୋଣ୍ଡରେ। ଆଜ୍ଞା କ'ଣ କହିବେ, କେତେଜଣ ଛାତ୍ରଛାତ୍ରୀ ଏଠି ଯାଇଥିଲେ ଏବଂ କେଉଁ କେଉଁ ପଦକ ପାଇଛନ୍ତି ଏବଂ କେଉଁଠି ଖେଳ ହେଉଥିଲା ଜାତୀୟ ସ୍ତରର ଖେଳ? ଆମର 5th ନ୍ୟାସନାଲ୍ ଟାଇକୋଣ୍ଡୋ ଚମ୍ପିଅନସିପ୍ ଥିଲା ଛତିଶଗଡ଼ ବିଳାସପୁର ଖେଲ ପରିସର ଭବନରେ। ସେଠି ପ୍ରାୟ 500 ପ୍ରତିଯୋଗୀ ଥିଲେ, 500 ପାର୍ଟିସିପେଟ୍ କରିଥିଲେ। ତାଙ୍କ ମଧ୍ୟରୁ ଆମର ଅନୁଗୁଳ ଜିଲ୍ଲାରୁ SMS ଏକାଡେମୀ ଆଉ RC ଦୀପ୍ତରଙ୍ଗ ଆଉ ଛେଣ୍ଡିପଦା ଏମିତି ସବୁ ମିଶିକି ଅନୁଗୁଳ ଜିଲ୍ଲାରୁ ଆମେ 10 ଜଣ ପାର୍ଟିସିପେଟ୍ ଯାଇଥିଲୁ କମ୍ପିଟିସନ୍ ପାଇଁ। ସେଠି ବହୁତ ଜୋରଦାର କମ୍ପିଟିସନ୍ ହୋଇଥିଲା, ଭଲ ପୁରା ପାର୍ଟିସିପେଟ୍ ବି ହୋଇଥିଲେ। ତା ଭିତରେ ଆମର ଗୋଟେ ଗୋଲ୍ଡ ଆମେ ପାଇଥିଲୁ, 2ଟା ଗୋଲ୍ଡ ଅନୁଗୁଳକୁ, 10ଟା ବ୍ରୋଞ୍ଜ, 7ଟା ସିଲଭର ମେଡ଼ାଲ ଆମକୁ ମିଳିଛି। ପୁମ୍ସେ ଆଉ କ୍ୟୁରଗିରେ ଏମାନେ ଭଲ ପ୍ରଦର୍ଶନ କରିଛନ୍ତି। ଆଜ୍ଞା କେଉଁ ରାଜ୍ୟରେ ଭାଗ ନେଇଥିଲେ? ପ୍ରାୟ ରାଜ୍ୟ ଛତିଶଗଡ଼ ଥିଲା, ୱେଷ୍ଟବେଙ୍ଗଲ ଥିଲା, ମଣିପୁର ଥିଲା, ଓଡ଼ିଶା ଚମ୍ପିଅନ ହୋଇଥିଲା ବି ଓଡ଼ିଶାରୁ ଥିଲା, ଓଡ଼ିଶା ଚମ୍ପିଅନ ଥିଲା, ତ ୱେଷ୍ଟବେଙ୍ଗଲ ଥିଲା, ରନର୍ସ ଅପ୍ ଥିଲା, ଏମିତି କରିକି 5-6ଟା ରାଜ୍ୟ ତା ଭିତରେ କମ୍ପିଟିସନ୍ ଥିଲେ। ଆମେ ଜଣେ ଛାତ୍ରଙ୍କର ପ୍ରତିକ୍ରିୟା ନେବା କି ସେ କିଭଳି ଭାବରେ ଖେଳ ପ୍ରଦର୍ଶନ କଲେ ଏବଂ କ'ଣ ଖେଳ ପ୍ରଦର୍ଶନ କଲେ ଆମେ ସିଧାସଳଖ 2ଟି ଗୋଲ୍ଡ ମେଡ଼ାଲ ମଧ୍ୟ ପାଇଛୁ। ଆଜ୍ଞା ଆପଣଙ୍କ ନାଁଟି କ'ଣ ଏବଂ ଆପଣ କେଉଁଠି ଖେଳିବା ପାଇଁ ଯାଇଥିଲେ ଏବଂ କେଉଁ କେଉଁ ପଦକ ହାସଲ କରିଛନ୍ତି? ମୋ ନାଁ ସଚିବ ସୁଚରିତ ପ୍ରଧାନ। ମୁଁ SMS ଏକାଡେମୀ ତରଫରୁ ଛତିଶଗଡ଼ ବିଳାସପୁର ଯାଇଥିଲି। ହେଡ଼େ ମୁଁ ଫାଇଟିଂରେ ଗୋଲ୍ଡ ଆଣିଛି ଆଉ କୁମ୍ସେରେ ବି ଗୋଲ୍ଡ ଆଣିଛି ଆଉ ସମସ୍ତ ଆମର ଟିମ୍ ମେମ୍ବର୍ସ ମାନେ ଜୋର ସୋରସେ ତିଆରିରେ ଯାଇଥିଲେ କି ଗୋଲ୍ଡ ଆଣିବା ପାଇଁ। ଆଜ୍ଞା ଦେଖନ୍ତୁ, ଏଠିକାର ଯେଉଁ ଫାଉଣ୍ଡର ରହିଛନ୍ତି ଯିଏ ଏଇ SMS ଏକାଡେମୀକୁ ଚଳାଉଛନ୍ତି ଏବଂ ତାଙ୍କର ଅବଦାନରେ ଚାଲିଛି ଏବଂ ସବୁଠୁ ବଡ଼ କଥା ହେଲା ଆଜିର ତାରିଖରେ କିଭଳି ଭାବରେ ଆତ୍ମରକ୍ଷା ରଖିବେ ଏବଂ ପିଲାମାନେ ନିଜେ କିଭଳି ଭାବରେ ଆତ୍ମରକ୍ଷା ରଖିବେ ଏଇ ତାଲିମ ଦିଆହେଉଛି। ଆମେ ସିଧାସଳଖ ତାଙ୍କର ମଧ୍ୟ ପ୍ରତିଜ୍ଞା ନେବା। ଆଜ୍ଞା କ'ଣ କହିବେ, ଏଇଠି ସଂସ୍ଥାଟି କେତେ ଦିନ ହେଲାଣି ହେଇଛି ଏବଂ ଏଠାରେ କଲେ ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ କ'ଣ ସବୁ ଉପକୃତ ହେଉଛି? ତାଙ୍କୁ ଆଜ୍ଞା କ'ଣ କ'ଣ ଉପକୃତ ହେଉଛି? ଗୁଡ଼ ଇଭିନିଂ ଅଲ୍, ମୁଁ ସେକ୍ରେଟେରୀ ଦୀପ୍ତରଙ୍ଗ, NTPC କଣିହା। ମୁଁ କଂଗ୍ରାଚୁଲେଟ୍ କରିବାକୁ ଚାହୁଁଛି ସବୁ ପ୍ରତିଯୋଗୀକୁ ଯେଉଁମାନେ କି ବିଳାସପୁର ଯାଇକି ତାଙ୍କର ନିଜର ଇଭେଣ୍ଟରେ କୃତକାର୍ଯ୍ୟ ହେଇ ପଦକ ହାସଲ କରିଛନ୍ତି। ଆଉ ଏଇ SMS ଏକାଡେମୀ ଆମର 2004ରୁ ଷ୍ଟାର୍ଟ ହେଇଛି ଆଉ ସିଏ ଆସୋସିଏସନ୍ ୱିଥ୍ SMS ଏକାଡେମୀ ଆଣ୍ଡ ଦୀପ୍ତରଙ୍ଗ ଆଗ ଯାହାକି RC ଥିଲା ସେଇଟା ମିଶିକି ସେ ତାଙ୍କର ପ୍ରତିଭା ସମ୍ପନ୍ନ ଦେଖାଉଛନ୍ତି, ଇଏ କରୁଛନ୍ତି, ପଦକ ଆଣୁଛନ୍ତି, ସାର୍ଟିଫିକେଟ୍ ଆଣୁଛନ୍ତି, ଆଉ ତାଙ୍କ ପାଇଁ ଗୋଟେ ମାନ ସମ୍ମାନର ଗୌରବ ଆଉ ଭବିଷ୍ୟତରେ ସେମାନେ ଭଲ ଉଜ୍ଜ୍ୱଳ ଭବିଷ୍ୟତ ଆଶା କରୁଛି ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଆଜ୍ଞା କ'ଣ କହିବେ, ଏଇ ଯେଉଁ ଛାତ୍ରଛାତ୍ରୀମାନେ ଯେଉଁ କୌଶଳଟି ଶିଖୁଛନ୍ତି ଭବିଷ୍ୟତରେ ଏମାନଙ୍କର କେଉଁ କାମରେ ଆସିବ ଏବଂ ଏଠି କଲାପରେ ସେମାନେ କେତେ ମାତ୍ରାରେ ଖୁସି ହେଉଛନ୍ତି ଏବଂ ଉପକୃତ ହେଉଛନ୍ତି? ନିଜକୁ ସୁରକ୍ଷା ଦେବା ସହିତ ଅନ୍ୟମାନଙ୍କୁ ବି ସୁରକ୍ଷା ଦେଇପାରିବେ ଆଉ ନୂଆ କିଛି କରିପାରିବେ, ନିଜର ଫିଟନେସ୍ ଆଣିପାରିବେ, ଆମର ଏକାଡେମୀର ନାଁ ବି ରଖିପାରିବେ। ଆଜ୍ଞା କ'ଣ କହିବେ, ଏବେ ଯେଉଁ ବାହାରେ ଦେଖାହେଉଛି ରୋଗ କୁହାଯାଉ କିମ୍ବା ମୋଟାପ ଦେଖାହେଉଛି, ଏଇ ଭିତରେ ଏଇ ଯେଉଁ ଏକାଡେମୀର ଯେଉଁ ପ୍ରୟାସଟା, ଏଇ ପ୍ରୟାସ ଭିତରେ ଛାତ୍ରଛାତ୍ରୀମାନେ କେତେ ପ୍ରଭାବ ପକାଇବେ?